ଫ୍ୟାକ୍ଟ ନମ୍ବର 1। ଠେକୁଆ ଏବଂ ଶୁଆମାନେ ନିଜ ମୁଣ୍ଡକୁ ନ ବୁଲାଇ ନିଜ ପଛପଟକୁ ଦେଖିପାରନ୍ତି। ସାଧାରଣତଃ ଆମେ ଯଦି ପଛକୁ ଦେଖିବା ତେବେ ଆମକୁ ମୁଣ୍ଡ ବୁଲାଇବାକୁ ପଡ଼ିବ, କିନ୍ତୁ ଏମାନଙ୍କ ଆଖି ମୁଣ୍ଡର ପାର୍ଶ୍ୱରେ ଥିବା ଯୋଗୁଁ ଏମାନେ 360 ଡିଗ୍ରୀ ଦେଖିବାକୁ ସକ୍ଷମ ହୋଇଥାନ୍ତି। ଏମାନଙ୍କ ଆଖି ଏପରି ଭାବରେ ସଜ୍ଜିତ ହୋଇଛି ଯେ ପଛପଟକୁ ଦେଖିବା ସମୟରେ କିଛି ଅବରୋଧ କରେ ନାହିଁ। ଏମାନେ ଏକ ସମୟରେ ଖାଦ୍ୟ ଖୋଜୁଥିବା ବେଳେ ଶିକାରୀଙ୍କ ଉପରେ ମଧ୍ୟ ନଜର ରଖିପାରନ୍ତି। ଫ୍ୟାକ୍ଟ ନମ୍ବର 2। ପ୍ରଜାପତିମାନେ ଖାଦ୍ୟ ଉପରେ ଠିଆ ହୋଇ ନିଜ ଗୋଡ଼ ଦ୍ୱାରା ସ୍ୱାଦ ଚାଖନ୍ତି। ସାଧାରଣତଃ କହିବାକୁ ଗଲେ ଆମେମାନେ ସ୍ୱାଦ ଚାଖିବା ପାଇଁ ଆମ ଜିଭର ସାହାଯ୍ୟ ନେଇଥାଉ, କିନ୍ତୁ ପ୍ରଜାପତିମାନେ ନିଜ ଗୋଡ଼ ଦ୍ୱାରା ସ୍ୱାଦ ଚାଖନ୍ତି। ଏହା ଆମମାନଙ୍କ ପାଇଁ ଅଜବ ଲାଗୁଥାଇପାରେ, କିନ୍ତୁ ପ୍ରଜାପତିମାନେ ସ୍ୱାଦ ଚାଖିବା ପାଇଁ ସେମାନଙ୍କ ପାଦ ଉପରେ ନିର୍ଭର କରନ୍ତି, କାରଣ ସେମାନଙ୍କ ପାଦରେ ସ୍ୱାଦର ସେନ୍ସର ଅଛି, ଯାହା ସେମାନଙ୍କୁ ଖାଦ୍ୟ ଖୋଜିବାରେ ସାହାଯ୍ୟ କରେ। ସେମାନେ ଫୁଲ ଉପରେ ଠିଆ ହୋଇ ତାହାର ସ୍ୱାଦ ନିଅନ୍ତି ଓ ଖାଇବା ପାଇଁ ସେମାନେ ପ୍ରୋବସ୍କସ୍ ନାମକ ଏକ ଲମ୍ବା ଟ୍ୟୁବ୍ ପରି ଜିଭ ବ୍ୟବହାର କରନ୍ତି। ଫ୍ୟାକ୍ଟ ନମ୍ବର 3। ଆପଣଙ୍କ ଘରେ ଥିବା ଅଧିକାଂଶ ଧୂଳି ପ୍ରକୃତରେ ଡେଡ୍ ସ୍କିନ୍ ଅଟେ, କାରଣ ଆମ ଚର୍ମରେ ଥିବା ସ୍କିନ୍ ସେଲ୍ ଗୁଡ଼ାକ ଧୀରେ ଧୀରେ ଡେଡ୍ ହୋଇଯାଏ ଓ ନୂଆ ସ୍କିନ୍ ସେଲ୍ ସୃଷ୍ଟି ହୁଏ ଓ ସେହି ଡେଡ୍ ସ୍କିନ୍ ସେଲ୍ ଗୁଡ଼ାକ ଆମ ଆଖପାଖରେ କିମ୍ବା ତଳେ ରହିଯାଏ। ଆପଣ ଦିନେ ନା ଦିନେ ଦେଖିଥିବେ ଯେ ଆପଣଙ୍କ ଘରେ କୌଣସି ଫାଙ୍କ ଦ୍ୱାରା ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ ସେତେବେଳେ ସେହି ସୂର୍ଯ୍ୟ କିରଣରେ କିଛି ଧୂସ ଦେଖାଯାଏ ଓ ତାହା ହେଉଛି ଡେଡ୍ ସ୍କିନ୍ ମାନେ ମୃତ ଚର୍ମ। ଆପଣ ଏହି ଫଟୋରେ ଡେଡ୍ ସ୍କିନ୍ ସେଲ୍ ଦେଖିପାରୁଥିବେ। ଫ୍ୟାକ୍ଟ ନମ୍ବର 4। ମଣିଷମାନେ ମହାକାଶରେ ରହିଲେ ଟିକେ ଲମ୍ବା ହୋଇଯାଆନ୍ତି, କାରଣ ମହାକାଶରେ ମାଧ୍ୟାକର୍ଷଣ ବଳ ନଥାଏ। ସାଧାରଣତଃ କହିବାକୁ ଗଲେ ପୃଥିବୀରେ ଆମେମାନେ ଚାଲିବା ସମୟରେ ଆମମାନଙ୍କ ଉପରେ ମାଧ୍ୟାକର୍ଷଣର ବଳର ପ୍ରଭାବ ପଡ଼ିଥାଏ, କିନ୍ତୁ ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥିବା ଯୋଗୁଁ ସେଠି ରହୁଥିବା ଆଷ୍ଟ୍ରୋନଟ୍ ମାନେ ଟିକେ ଲମ୍ବା ହୋଇଯାଆନ୍ତି। ଫ୍ୟାକ୍ଟ ନମ୍ବର 5। ଆଖି ଖୋଲା ରଖିକି ଛିଙ୍କିବା ଅସମ୍ଭବ, କାରଣ ଛିଙ୍କିବା ସମୟରେ ଏକ ଚାପ ସୃଷ୍ଟି ହୋଇଥାଏ ଓ ତାହାର ପ୍ରେସର ଆଖି ଉପରେ ପଡ଼ିଥାଏ ଓ ଅନ୍ୟ ଏକ କାରଣ ହେଲା ଛିଙ୍କିବା ପରେ ବାହାରୁଥିବା କୀଟାଣୁ କାଳେ ଆଖିରେ ପଡ଼ିଯିବ, ଏହି କାରଣ ଯୋଗୁଁ ମଧ୍ୟ ଆଖି ବନ୍ଦ ହୋଇଯାଏ। ଆପଣ ଥରେ ଚେଷ୍ଟା କରିକି ଦେଖନ୍ତୁ, ଛିଙ୍କିବା ସମୟରେ ଆଖି ଖୋଲିକି ରଖିବାକୁ ଚେଷ୍ଟା କରିକି ଦେଖନ୍ତୁ, ଆପଣ କେବେ ବି ଆଖି ଖୋଲିକି ରଖିପାରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।